ତମେ ଶୀଘ୍ର ରେଡି ହେଇଯାଅ। ମତେ ବି ଏବେ ମୋ ଛଦ୍ମ ବେଶରେ ରହି ସବୁ କାମ କରିବାକୁ ପଡ଼ିବ। मत सोनी को बचे हम केमी कौन करी कौन कले सोनी को बचे पारि और बाहर हो पार समय बहुत कम राजा भी घरे ना विषय घरे मुझे भी किसी कहीपरिनी एमती कि सोनी को भी कहवा ठीक हेनी से जानले व्यस्त हो पड़ कौन करी मुझे बुझिपनि हाँ सोनी को मत मत बदल देवाक हम जमी सी बेदी को जापर हम दुहे चेहरा जो एका भाई तारी फायदा नाक हम मत यही गोटाए रास्ता जो थे परी की लीलाई कह सदेह हेन परी भाव से सोनी को ही किडनाप कर ए प्लान कार्यकारी करने मत सोनी को प्रथम रूम रु बाहर करने को हम। अरे रानी कौन है कौन भावुस तू? अरे रानी राजा कौटी अच्छे राजा राजा ही मत पठे से कहले कि तत आस कह तू आकाश को रूम्रे बसता जो जा तले तक डाकि व्यस्त ना राजा आते तो ने कि आकाश रूम्रे कहीं बसवि जे अरे मुझे जानवी कहलु राजा ही मत कहले तू गोटे काम कर तू से रूम्रे बसता बाकी कथा राजा निजे तेत आसे कह कहीं हो मो पाखे तोरे कहीं उत्तर ना अरे नाई मुझे एमती पचारी आउ कि ना संध्या तो गलु ताको आकाश को रूम को लेकिन जा सुन राजा न आसवा जाए तू रूम रु बाहर कि कह कि भी पचारून है ते मुणा यहाँ एक्चुअली राजा गोटे सरप्राइज हाउ राजार जदि यहाँ गोटे सरप्राइज ताले मुझे कह ठीक अच्छे ओ संध्या जल्दी जा तू सोनी को आकाश को रूम को लेकिन गलु सोनी रो पिंक लिपस्टिक थिला आउ आ मोर तो रेड मत राजा को सब कह पड़
କି ଗୋଟେ ଆସୁଛି ବୋଧେ। ମୁଁ ଗୋଟେ କାମ କରୁଛି, ରାଜାଙ୍କୁ ମେସେଜ କରିଦେଉଛି। ସୋନିକୁ ମୁଁ ଆକାଶ ରୁମ୍ରେ ଲୁଚେଇ ଦେଇଛି, ଯେମିତି ପରୀ ତାଙ୍କ ସାଙ୍ଗରେ କିଛି ଚାଲ ଖେଳିପାରିବେନି। ସୋନି ଯେମିତି ବେଦିରେ ଠିକ୍ ଠାକ୍ରେ ପହଞ୍ଚିବ ତମ ଦାୟିତ୍ୱ। ଆଉ ତାପରେ ତମେ ମୋତେ ସୋନି ଭାବି ଏଠିକି କିଡ଼ନାପ୍ କରିକି ନେଇ ଆସିଲ। ଯେତେବେଳେ ମୁଁ ପପିକି ଖୋଜି ଖୋଜି ଘରେ ପହଞ୍ଚିଲି, ରାନୀର ମେସେଜ ପାଇଲି। ଆଉ ମୁଁ ଜାଣିଗଲି କି ରାନୀ ତମକୁ ଉଲୁ ବନେଇବା ପାଇଁ ସୋନି ହେଇଯାଇଛି। ଆଉ ତମେ ରାନୀକୁ ସୋନି ଭାବି କିଡ଼ନାପ୍ କରିନେଇଛ। ତାପରେ ମୁଁ ଆକାଶ ରୁମ୍କୁ ଗଲି, ଆଉ ସୋନିକୁ ଆଣି ବେଦିରେ ବସେଇଲି। ରାନୀ, ତୁ ଠିକ୍ ଠାକ୍ ହେଉଛୁ ତ? ମୁଁ ଖୁସି ଯେ ସେ ଠିକ୍ ଠାକ୍ ଅଛନ୍ତି। ତମ ସ୍ତ୍ରୀଙ୍କ ପାଇଁ ମୁଁ ଆଜି ମୋ ଭୁଲ ବୁଝିପାରୁଛି ରାଜା। ଆକ୍ଚୁଆଲି ସେ ମୋତେ ବୁଝେଇ ଦେଇଛନ୍ତି ସେ ଜୋର ଜବରଦସ୍ତିରେ କେବେ ପ୍ରେମ ହାସଲ କରିହୁଏନି। ଆଉ ମୁଁ କଥା ଦେଉଛି, ଆକାଶ ଓ ସୋନିଙ୍କ ବାହାଘରରେ ମୁଁ କନ୍ୟା ପକ୍ଷ ହୋଇ ସବୁ କାମ କରିବି। ଆରେ ତମେମାନେ ମୋ କଥାକୁ ବିଶ୍ୱାସ କର, ମୁଁ ଏସବୁ ଯାହା ବି କହୁଛି ମୋ ହୃଦୟରୁ କହୁଛି, ଏଥିରେ ଟିକେ ହେଲେ ବି ଚଳନା ନାହିଁ। ହଉ, ସେ କଥା ଛାଡ଼, ଜଲ୍ଦି ଯିବା ଘରକୁ, କାହିଁକି ନା ରାଣୀ ତୁ ନଯିବା ଯାଏଁ ସୋନି ଜିଦ୍ ଧରି ବସିଛି ବାହା ହବନି ବୋଲି। ହଁ ରାଜା, ତମେ ଏକଦମ ଠିକ୍ କଥା କହୁଛ, ଚାଲ ଚାଲ ଆମକୁ ଯାଇ ବାହାଘରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଝିଅ ବିଦାକି ପାଇଁ ଏପଟେ ବେଳ ହେଇଗଲାଣି। ଇଏ ବାହାଘର ପରେ ତ ବିଦାବିଦି ହେଉଛି ନିୟମ, ଇଏ ବିଦାବିଦି ପରେ କିନ୍ତୁ ଯାହା ସବୁ ରୀତିନୀତି ପରମ୍ପରା ଏସବୁ ଏସବୁ ତ ଶାଶୁଘରେ ହୁଏ ନା। ଶାଶୁମା, ସୋନିକି ମୋ ଝିଅ ବୋଲି ମାନିଛି, ଆଉ ସେଇ ହିସାବରେ ଏ ଘରଟା ତାର ବାପ ଘର ହେଇଥାଇପାରେ, କିନ୍ତୁ ଆଜିଠୁ ସେ ଦୁଇ ଜଣ ଏଇ ଘରେ ରହିବେ। ମୁଁ ଆପଣଙ୍କ ଶ୍ରଦ୍ଧାକୁ ସମ୍ମାନ ଜଣାଉଛି, ଆଉ ଆପଣ ମୋର ଆଉ ସୋନିର ଯେଉଁ ଦାୟିତ୍ୱ ନେବା ପାଇଁ କହୁଛନ୍ତି ସେ ନିଷ୍ପତ୍ତିକୁ ମଧ୍ୟ ମୁଁ ଅବମାନନା କରୁନି। ତଥାପି ସୋନି ଆଉ ଆକାଶ ଏଠି ନ ରୁହନ୍ତୁ, ନହେଲେ ସୋନି ଆଉ ରାନୀ ମିଶି ମୋର ବାର ବଜେଇ ଦେବେ। ଆକାଶ, ଆକାଶ ତମେ କ'ଣ କହିବାକୁ ଚାହୁଁଛ? ଆରେ ଯାହା କହିବାକୁ ଚାହୁଁଛ ଟିକେ ସଫା ସଫା କୁହ। ସତ କହିବାକୁ ଗଲେ ଅଙ୍କଲ, ମୁଁ ଆପଣଙ୍କ ଘରେ ଏତେ ଦିନ ଜମା ରହିପାରିବିନି, ମାନେ ଶ୍ୱଶୁର ଘରେ ଘର ଜ୍ୱାଇଁ ମୁଁ ହେଇପାରିବିନି। ଯେତେ ଯାହା ହେଲେ ବି ମୋର ନିଜର ଗୋଟେ ଘର ଅଛି, ଆଉ ମୋ ପରିବାରରେ ଯେହେତୁ କେହି ନାହାନ୍ତି, ତେଣୁକରି ମୁଁ ଚାହୁଁଛି କି ଆଜିଠୁ ଗୋଟେ ଛୋଟିଆ ସଂସାର ମୁଁ ସୃଷ୍ଟି କରିବି, ଆଉ ସେଇଠି ମୁଁ ସୁଖରେ ରହିବି। ଆଉ ତା ଛଡ଼ା ନୂଆ ବୋହୂର ଗୃହପ୍ରବେଶ ମୋ ଘରେ ହିଁ ହେବା ଦରକାର, ଯେଉଁଠି ମୋ ବାପା ମା ଦିନେ ରହୁଥିଲେ। ଏ ଆକାଶ କଥା ପଦେ କହିଲା, ଗୋଟେ ପୁରୁଷ ପୁଅଙ୍କ ଭଳିଆ କଥା ପଦେ କହିଲା ନା ଆଉ। ଆରେ ଯୋଉ ପୁରୁଷଙ୍କର ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, ସିଏ କି ପୁରୁଷ? କିନ୍ତୁ ନା, ଆକାଶ କଥା ମୋ ମନକୁ ଛୁଇଁଲା। ନିଜେ ସ୍ୱାଧୀନ ହେଇ ଚଳିବା ଉଚିତ ନା,
କ'ଣ ଦରକାର କାହା ଉପରେ ଏତେ ନିର୍ଭରଶୀଳ ହେଇ ଚଳିବା? ନା, ପୁରୁଷ ପୁଅ, ଠିକ ପୁରୁଷ ପୁଅ ଇଏ। ଆରେ ଭାଇ, ତମେ ଏମିତି କାହିଁ କହୁଛ? ସମାଜ କ'ଣ କହିବ ତମେ ସେ କଥା ଚିନ୍ତା କରନି। ତା ଛଡ଼ା ତମେ ଏ ଘରେ ଘର ଜ୍ୱାଇଁ ନୁହଁ, ତମେ ହେଉଛ ମୋ ଭାଇ। ଆଉ ଦୁଇ ଭାଇ ଗୋଟେ ଘରେ ରହିଲେ ଅସୁବିଧା କ'ଣ ଅଛି? ଦେଖ ରାଜା, ଏଥିରେ କିଛି ବି ଭୁଲ ନାହିଁ, ହେଲେ ମୋ କଥା ଟିକେ ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ଯେତେ ଯାହା ହେଲେ ବି ମୋର ବି ଗୋଟେ ଘର ଅଛି, ଆଉ ମୋ ଘର ସେ ଘରର ନୂଆ ବୋହୂମାନେ ସୋନିକୁ ଦେଖିବନି, ତାଙ୍କ ସ୍ୱାଗତ କରିବନି, ଘରଟା ଯେମିତି ଖାଲି ଖାଲି ରହିବ, ଏଇଟା କ'ଣ ଭଲ ଲାଗିବ? ଆଉ ତା ଛଡ଼ା ସୋନି ବି ବୁଝିବା ଦରକାର ନା, ଶାଶୁଘରେ କହିଲେ କ'ଣ ବୁଝାଯାଏ, ଆଉ ତାର ବି ଗୋଟେ ଶାଶୁଘର ଅଛି ବୋଲି। ମୁଁ ସେଇଥିପାଇଁ କହୁଥିଲି କି ମୋ ନିଜ ଘରକୁ ନୂଆ ବୋହୂର ଗୃହପ୍ରବେଶ ହେବା ଦରକାର ବୋଲି। ଆକାଶ, ମୁଁ ବୁଝିପାରୁଛି ତମ କଥା, କିନ୍ତୁ ତମେ ଦୁଇ ଜଣ ଏକୁଟିଆ ସେ ଘରେ କେମିତି ରହିବ? ଆରେ ହଁ ଭାଇ, ଜଏଣ୍ଟ ଫ୍ୟାମିଲିରେ ଆମେ ସବୁ ସାଙ୍ଗ ହେଇ ରହିବା, ବହୁତ ମଜା ହେବ। ସରି ରାଜା, ମୁଁ ତମ କଥା ଜମା ବି ରଖିପାରିବିନି, ମୋତେ ମୋ ନିଜ ଘରକୁ ଯାହା ବି ହେଲେ ଯିବା ପାଇଁ ପଡ଼ିବ। କିନ୍ତୁ ଆକାଶ, ଏଇଟା ବି ତ ତମ ଘର। ଦେଖନ୍ତୁ, ଆପଣମାନେ କେହି ମୋତେ ଭୁଲ ବୁଝନ୍ତୁନି, ମୁଁ କିନ୍ତୁ ଚାହେଁକି ମୁଁ ଏଠୁ ଖୁସିରେ ଖୁସିରେ ବିଦା ହୁଏ, ଆଉ ମୋ ପିତୃପୁରୁଷଙ୍କ ଘରେ ନୂଆ ଘର ଗୃହ ପ୍ରବେଶ ହଉ। ବାସ୍ ରାଜା ବାବା, ମୁଁ ଭାବୁଛି ଆକାଶଙ୍କର ତାଙ୍କର ପିତୃପୁରୁଷଙ୍କ ଘର ସାଙ୍ଗରେ ଯେଉଁ ଭାବପ୍ରୀତି ସମ୍ପର୍କ ରହିଛି, ସେ ଇମୋସନ୍କୁ ଆମେ ବୁଝିବାଟା ଉଚିତ ହେବ। ମୁଁ ଏବେ ସୋନିକୁ ମୋ ସାଙ୍ଗରେ ନେଇଯାଇପାରିବି, ଖାଲି ଯାହା ଆପଣ ମୋତେ ଟିକେ ଅନୁମତି ଦେଲେ ସେ ଘର ଆଜିଠୁ ମୋ ଘର ହବ। ଦୁନିଆର ଯେକୌଣସି ଜାଗାରେ ରହିଲେ ବି ସବୁଦିନ ପାଇଁ ମୁଁ ଆପଣଙ୍କ ପରିବାର ଗୋଟେ ଅଂଶ ହୋଇ ରହିବି। ମୋତେ ଆଜି ଆପଣମାନେ ବିଦାୟ ଦିଅନ୍ତୁ, ମୁଁ ମୋ ନିଜ ଘରକୁ ଯିବା ପାଇଁ ଚାହୁଁଛି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ଏ ବିଦାକି ପାଇଁ ଆମକୁ ପୁଣି ଯୋଗାଡ଼ ଯନ୍ତ୍ର କରିବାକୁ ହବ ନା, କ'ଣ କହୁଛୁ ଅପା? ତାହେଲେ ଆସୁନ। ତମେ ଆସିବା ପୂର୍ବରୁ ଆମେ ଏଠିକି ଆସି ସବୁ ଜିନିଷ ରେଡି କରିଦେଇଛୁ। ତମେ ଆଳତୀ ଥାଳିଟା ଆଉ କଳସୀଟା ନେଇ ଆସିଲ, କିନ୍ତୁ ଅଳତା ଥାଳିଟା ଆଣିବାକୁ ଭୁଲି ଯାଇଛ। ଆରେ, ତମମାନେ ସମସ୍ତେ ଆସିଯାଇଛ? ହଁ, ଘର ତ ଆମର ଅଛି,
କିନ୍ତୁ ଗୃହ ପ୍ରବେଶ ଆଉ ବାହାଘର ପରର ସବୁ ରୀତିନୀତି କରିବା ପାଇଁ ଘର ଲୋକେ ପୁଣି ଦରକାର ନା ନାହିଁ? ହଁ, ତା ବି ଠିକ୍ କଥା। ଯା ହଉ ରାନୀ, ତମାନେ ସବୁ ଆସିଗଲ, ମତେ ଏଠି ପୁରା ଅବାଗିଆ ଅବାଗିଆ ଲାଗୁଥିଲା। ତୁ ଜମା ବି ଚିନ୍ତା କରନା, ଆମେ ସବୁ ତୋ ସହିତ ଅଛୁ ନା। ଭଲ ଟିକେ ସେଇଠି ଛିଡ଼ାବ। ଆରେ ଦିଅ, ବନ୍ଦାନ ଥାଳିଟା ମୋତେ ଦିଅ। ମାଉସୀ, ଆପଣ ଇଏ କ'ଣ କରୁଛନ୍ତି? ଚୁପ୍ କର, ମା ବୋଲି କହୁଛ, ତାପରେ ପୁଣି ପ୍ରଶ୍ନ ପଚାରୁଛ। ମୁଁ ଏଇ ଘରର ଲକ୍ଷ୍ମୀକୁ ବନ୍ଧେଇକି ଘରକୁ ସ୍ୱାଗତ କରିବି। ଏଇ କଳସଟାକୁ ଗୋଡ଼ରେ ମାରି ଭିତରକୁ ଆସିବ। ନାଇଁ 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 ନାଇଁ, କଳସରେ ତ ଚାଉଳ ଅଛି, ଚାଉଳକୁ ଗୋଇଠା ମାରିଲେ ପାପ ହବ। ନାଇଁ ନାଇଁ, ମୁଁ ଏ କଳସ ଗୋଇଠା ମାରିବିନି। ଆରେ ପାଗିଳି, ଏଇଟା ହେଉଛି ବିଧି। ନୂଆ ବୋହୂ ହେଉଛନ୍ତି ଘରର ଲକ୍ଷ୍ମୀ, ସିଏ କଳସ ଠେଲି ଚାଉଳ ବିଞ୍ଚି ଘରକୁ ଆସିଲେ ଘରେ ସୁଖ ଶାନ୍ତି ଧନ ଚନରେ ପୁରି ଉଠେ। ହଁ, ଗୋଟେ କାମ କରୁନ, ତମେ ତାକୁ ଗୋଡ଼ରେ ମାର, ଯେମିତି ଫୁଟବଲ ଖେଳନ୍ତି ସେମିତି ମାର। ହଁ ମାର। ୱା, କି ସର୍ଟ ମାଇଲି ସୋନି, ମୁଁ କ'ଣ କରିବି ଯେ? ଏଇ ତ ଆକାଶ ମୋତେ କହିଲେ ଏମିତି ମାରିବା ପାଇଁ, ମୁଁ ଭୁଲ କ'ଣ? ଆରେ ହଉ ଠିକ୍ ଅଛି, ତୁ ପୁରା ଠିକ୍ କହିଛୁ। ସୋନି, ସେ ଅଳତା ଥାଳିରେ ଗୋଡ଼ ବୁଡ଼େଇ ଭିତରକୁ ଆସେ।
थैंक गॉड जाओ एवं सब किसी ठीक ठाक हो गला राजा रानी एम तो बहुत धन्यवाद देवा कथा से मो पापर प्रायश्चित करने मत सुजोग दे जो ये सब किसी आ सब बेस स्पेशल थैंक्स तो सोनी को जा मोर आ मो पर गोटे अंश हो पारे जा हो सब कम भलरे भलरे होगा एवं आम लाइफ खाली खुशी ही खुशी भगवान करतु आकाश और सोनी भी खुशी रुंतु पूरा दिन बीती गला आ तुमको एबे देखा जाउछे अरे खोलने ए गहना तो बहुत सुंदर लगछ तो राजा इत्ते गुडे गहना पिंदे म सोई भी केमती कहलो हो जदि निहाते खोलिया दरकार होछि ताले तू खोल मु खोल दछ प्रभु सुनी और रानी बापर किसी भी असुविधा नई था अच्छा तुम जा थाना कहीं कौन पुलिस मैंने खोजते पुलिस रे कहीं कह पुलिस कह किसी दरकार नहीं अरे सी कौटे जाइए से पल तुम्हें समस्त शांति में बस कल ये घर टा खाली उठुची पड़ी अरे बाप रे अरे तुम्हें एमती व्यस्त हेले तुम्हें कौन जल्दी फेरी आसबे नहीं
ପୋଲିସ ର କହିବା ଦରକାର ନାହିଁ, ଅପେକ୍ଷା କର। ତୁମେ କାଇଁ ମନା କରୁଛ ପୋଲିସ ର କହିବା ପାଇଁ? ତୁମେ ଆଉ କଥାବାର୍ତ୍ତା କର କହିଦଉଛି, ଏଣିକି ବପଟେ ଛୁଆ ଦିନକୁ ଦିନ ତୋର ମୁହଁ ପଡ଼ି ଯାଉଛି। ଆଇ, ଏମିତିରେ ତ ତମେ ସୋନିକି ଭଲ ପାଉନି, ରାଧାମାଧବ ତାରି ପଛରେ ତ ଲାଗିଥାଏ। ଅନୁଭାଉଛ ପପି, ରିଲାକ୍ସ ଅନୁଭାଉଛ। ଆଇଙ୍କୁ ଏଇଟା ଦୋଷ ଦେବା ସମୟ ନୁହେଁ। ଦେଖିଲେ ଆକାଶ ଭାଇ, ସିଏ କାଇଁ ମନା କରୁଛନ୍ତି କହିଲ? ଆମର ପୋଲିସକୁ କହିବା କଥା। ନାଇଁ ରେ ପପି, ଏବେ କହିଲେ କିଛି ଲାଭ ହେବନି। 24 ଘଣ୍ଟା ନ ହେବା ଯାଏଁ ପୋଲିସ କିଛି ତଦନ୍ତ କରିବନି କି କିଛି ଆକ୍ସନ ନେବନି। ଏବେ ଯାହା କରିବାକୁ ହେବ ଆମକୁ କରିବାକୁ ହେବ, ଆମକୁ ରାନୀ ସୋନି ଖୋଜିବାକୁ ପଡ଼ିବ। ହଉ, ମୁଁ କମିଶନର ସହିତ କଥା ହେଉଛି। ହ୍ୟାଲୋ ସାର୍, ମୁଁ ଇନ୍ଦ୍ରନାଥ ମହାଜ କହୁଛି। ସାର୍, ଗୋଟେ ଛୋଟିଆ ପ୍ରୋବ୍ଲେମ୍ଟେ ହେଇଯାଇଛି। ମୋ ବୋଉ ରାନୀ ଆଉ ତା ସାଙ୍ଗ ସୋନି ସକାଳ କରି ଚାଲିଯାଇଛନ୍ତି। ମୋତେ କାହିଁକି ଡର ଲାଗୁଛି, ଆଇ ମିନ୍ ଭଗବାନ ନ କରନ୍ତୁ ସେ ଭଲରେ ଥାଆନ୍ତୁ, ତାଙ୍କର କିଛି ନ ହେଇଥାଉ। ଓକେ ସାର୍, ରହୁଛି। ସାର୍ କ'ଣ କହିଲେ? କମିଶନର କହିଲେ ଯେ ସେ ତାଙ୍କ ତରଫରୁ ନନ୍ ଅଫିସିଆଲ ଖୋଜାଖୋଜି କରିବେ। ଜମା ବ୍ୟସ୍ତ ହନା, ରାନୀ ଏକଦମ ଠିକ୍ ଠାକ୍ ଥିବ। ହଁ, ଇଏ ସୋନି ବି ଆଇ ରହିଯାଉ। ରାନୀ ଆଉ ସୋନି କେଉଁଠି ଅଛନ୍ତି? ନା ଧରି କହିଲୁ ଲୀଳା। ରାଜା, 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 ଏ ରାଜା ଠିକ କ'ଣ? ରାନୀ ଆଉ ସୋନି କେଉଁଠି ଅଛନ୍ତି ତମେ କହିବ ନା ନାହିଁ? ଆରେ ବାପା, ରାନୀ ଆଉ ସୋନି କେଉଁଠି ଅଛନ୍ତି ମୁଁ କେମିତି କହିବି? ମୁଁ ତ ଜାଣି ହିଁ ନାହିଁ ସେମାନେ ଦି ଜଣ କେଉଁଠି ଅଛନ୍ତି, ତାପରେ ମୁଁ ତାଙ୍କୁ କାହିଁକି ଗାଇବ କରିବି? ରାନୀକୁ ତମେ ଯେତେ ଘୃଣା କର ସେଇଟା ସମସ୍ତେ ଜାଣିଛ, ଆଉ ସୋନି ପ୍ରତି ତମ ମନରେ ଯେଉଁ ଘୃଣା ଭାବ ଅଛି ସେଇଟା କାହାକୁ ଅଛ ମାନେ? ରାନୀ ଜୀବନରେ ତମେ ବହୁତ ସମସ୍ୟା ଆଣିସାରିଛ, କିନ୍ତୁ ଆଉନୁ ପରି ସାଙ୍ଗରେ ମିଶି ତମେ ସୋନିକୁ ମାରିବାକୁ ଚେଷ୍ଟା କରୁଥିଲ, ସେତେବେଳେ ଚାହିଁଥିଲେ ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ଧରା ପକାଇ ପାରିଥାନ୍ତି, କିନ୍ତୁ କେବଳ ରାନୀ ପାଇଁ, ରାନୀ ପାଇଁ ମୁଁ ତମକୁ ଛାଡ଼ିଦେଲି, କିନ୍ତୁ ଆଉନୁ ମୁଁ ତମକୁ ଛାଡ଼ିବି। ଭଗବାନ,
आकाश एटा तुम पाई एटा तुम पाई आकाश किछ खराब भावियो ने आकाश मु तमठ गोटे कथा लुची रखी थी अतीतर गोटे दुर्घटना मु आशा कर तमे उपहार को निश्चय ग्रहण करिब चोटा पाइबा को तमे केबेटु अपेक्षा करथिलो या मो प्रेमर संतक आकाश आम अंश तम संतान अजब कथा अरे कि भले मजा कि मो छुआ एसबो मिच कथा बाय द वे हमें तो मैं सोनी रानी को जाएंगे खोजे कथा ना बट एसबो फालतू कथा आकाश तुम्हें चुप करो अगर सुनो परी कौन कहू छे आकाश मु सच्चा मन रे तुमको त्याग कर दे थी तुम सोनी को बाहर पार बोली मु तुमको से छाड़ दे चली आसती किंतु मु सेठू फेरी आसी जत मो छुआर मुह देख ली बारंबार देख ली आते भाविली केमिति केमिति मु मो छुआर बापा को आउ कहार स्वामी हवा को छाड़ी देबे मु जानी आकाश तमें कौन भावु ये मु कौन चाहूँ ठीक अच्छे तो हले मन दे शुण मु चाहूँ मो छुआ ता बापा माँ उभय को पाऊ